ମ୍ୟାଡ଼ାମ କଣ ଗାଡ଼ିରୁ ଜବତ ହେଇଥିଲା ଟଙ୍କା ଜବତ ହେଇଥିଲା କି କଣ କୁହନ୍ତୁ ଆପଣ ନଅ ଘଣ୍ଟା ଧରି ଭିତରେ ଥିଲେ କଣ କହିବେ ମ୍ୟାଡ଼ାମ ମ୍ୟାଡ଼ାମ କଣ କହିବେ ପାଖାପାଖି ଆଠ ଘଣ୍ଟା ଧରିକି ପଚରାଉଚରା ହେଲା ଏବଂ ଅପୂର୍ବା ଅପରୂପା ଯିଏ ହେଉଛନ୍ତି ବିଜେଡ଼ିର ପ୍ୟାନେଲିଷ୍ଟ ଏବଂ ସିଏ ହେଉଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜୁ ଛାତ୍ର ଜନତା ଦଳ ଏବଂ ଏଠି ରହସ୍ୟ ଯେ ସେ କୁଆଡ଼େ ନେଇକି ଯାଉଥିଲେ ଟଙ୍କା କେତେ ଟଙ୍କା ଜବତ ହୋଇଛି ଏବଂ ମ୍ୟାଡାମ୍ କିଛି କହିଲେନି ଚୁପ୍ ରହିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଯେ ବିଜେଡ଼ି ନେତାଙ୍କ ଉପସ୍ଥିତିରେ ଏଠିକି ଫ୍ଲାଇଂ ସ୍କ୍ୱାଡ୍ ଏଠି ରିପୋର୍ଟ ଲେଖୁଥିବାର ଅଭିଯୋଗ ହୋଇଛି ଏବଂ ଏଠି ସମୟ ଧରିକି ସାତ ଘଣ୍ଟା ଆଠ ଘଣ୍ଟା ପରେ ରେଜଲ୍ଟ ଏଇଆ ତାଙ୍କୁ ପୁଲିସ୍ ଛାଡ଼ିଛି ଫ୍ଲାଇଂ ସ୍କ୍ୱାଡ୍ ଛାଡ଼ିଛି କିନ୍ତୁ କେଉଁ ଆଧାରରେ ଛାଡ଼ିଲା କେତେ ଟଙ୍କା ଥିଲା ଏ ନେଇକି ଚୁପ୍ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡ୍ର ମେମ୍ବରମାନେ ଏବଂ ଆଇଆଇସି ଯାହାଙ୍କ ପାଖରେ ରିପୋର୍ଟ ଆସିବା କଥା ସେ ବି ଚୁପ୍ ଅଛନ୍ତି ଏବଂ ଆମେ ଜାଣିବୁ ଆମେ ଚାହିଁବାକୁ ଚେଷ୍ଟା କରିବୁ ରିଆକ୍ସନ ହେବା ପାଇଁ ପ୍ରକୃତରେ ଏଠି କ'ଣ ଘଟଣା ହୋଇଥିଲା ଅପୂର୍ବା ଅପରୂପା ଏ ମ୍ୟାଡାମ୍ ଯିଏ ବିଜେଡ଼ିର ପ୍ୟାନେଲିଷ୍ଟ ଏବଂ ସେ ସେଠି ଥିଲାବେଳେ ସେଠି ବିଜେଡ଼ିର ନେତା ଯିଏ ଅଛନ୍ତି ସୁବୋଧ ପ୍ରଧାନ ଯିଏ ହେଉଛନ୍ତି କଣ୍ଟାମାଳର ବିଜେଡି ପର୍ଯ୍ୟବେକ୍ଷକ ସିଏ କେମିତି ତା ଭିତରକୁ ଯାଇଥିଲେ ଏବଂ ସିଏ ସେଠି କ'ଣ କରୁଥିଲେ ରିପୋର୍ଟ ଲେଖିଲା ବେଳେ ଇଏ ହେଉଛି ବଡ଼ ପ୍ରଶ୍ନ ଆମେ ପଚାରିବୁ ଯିଏ ଅଛନ୍ତି ଯେ କ'ଣ ହେଇଥିଲା ଏବଂ ରିଆକ୍ସନ ତ ଦେବାକୁ ପଡ଼ିବ ଯେପର୍ଯ୍ୟନ୍ତ ରିଆକ୍ସନ ନ ଦେଇଛନ୍ତି ଆମେ ତ ଏଇଠି ରହିବୁ ରିଆକ୍ସନ ଦେବାକୁ ପଡ଼ିବ କେତେ ଟଙ୍କା ସିଜ୍ ହେଇଛି କୋଉ ଆଧାରରେ ଛଡ଼ା ହେଲା କୋଉ ଟଙ୍କା ଏବଂ ଯଦି ସବୁ ଲିଗାଲି ଥିଲା ଜିଏସ୍ଟି ଥିଲା ତାହେଲେ ଏତେ ସମୟ କ'ଣ ହେଉଥିଲା ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆମେ ଏଇଠି ଜଗିଛୁ ଉତ୍ତର ନ ନେଲେ ଆମେ ଯିବୁନି ଆମେ ଉତ୍ତର ନବୁ ଏବେ ମୋର କିଛି କହିବାକୁ ନାହିଁ ଏବେ ଚାଲିଛି ଭେରିଫିକେସନ ଚାଲିଛି ଭେରିଫିକେସନ ହେଲା ପରେ କୁହାଯିବ ଛାଡ଼ି ଦିଆଗଲା ଆମେ ଭେରିଫିକେସନ ଆମର ଭେରିଫିକେସନ ପ୍ରିଲିମିନ ଭେରିଫିକେସନ କରିକି ଆମେ ଛାଡ଼ି ଦେଇଛୁ ଫର୍ଦର ପ୍ରୋସିଡିଂ ଚାଲିଛି ଏବେ କିଛି ଇଏ ହେଇନି ଆମେ ଡିଟେଲ ହେଲା ପରେ ମୋର ହାୟର ଅଥରିଟି ସେଟା ଗଣିବା କଥା ନୁହଁ ସେଟା ପରେ କୁହାଯିବ ସେଟା ଏବେ ମୁଁ କହିପାରୁନି ଆରେ ଶୁଣନ୍ତୁ ମୁଁ ଆମର ଯୋଉ ମୋର ଯୋଉ ପ୍ରୋସିଜିଓର ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି ତ ମୋର ଯୋଉ ପ୍ରୋସିଜିଓର ପାର୍ଟଟା ମୁଁ କରିଛି ସାର୍ ମାନେ କହିପାରିବେ କ'ଣ ସିଜ୍ କରିଛନ୍ତି ନ କରିଛନ୍ତି ସାର୍ ମାନେ କହିବେ ଦୁଇ ଜଣ ସାର୍ ଠିକ ଅଛି ଜଣାପଡ଼ିଯିବ ଆମେ କଲେକ୍ଟର ଲିଗାଲି ସେଟା ଜଣାପଡ଼ିବ ଭେରିଫାଇ ହେଲା ପରେ ଭେରିଫାଇ ହେଲା ପରେ ଲିଗାଲି ଇଲିଗାଲି ଜଣାପଡ଼ିବ ଯୋଉ ଆଠ ଘଣ୍ଟା ସାର୍ ଚାଲିଥିଲା କ'ଣ ହିସାବ କିତାବ ଚାଲିଥିଲା କ'ଣ ସେଟା କହିବେ ଟିକେ ଶୁଣ ସେଟା ଦିଆ ହେଇଛି ଆମର ଆପ୍ରେ ସେଟା ହେଇଯିବ ଆଠ ଘଣ୍ଟା ଧରି ଚାଲିଥିଲା ଯାହା ହେଲେ ଛାଡ଼ନ୍ତୁ ପ୍ଲିଜ୍ ଛାଡ଼ନ୍ତୁ ଆମକୁ କନ୍ସର୍ଣ୍ଣ ଅଥରିଟି କି ଆପଣ କହୁଛୁ ଆପଣ କନ୍ସର୍ଣ୍ଣ ପ୍ଲିଜ୍ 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 ଭାଇ ପ୍ଲିଜ୍ ପ୍ଲିଜ୍ ଭାଇ ଛାଡ଼ ପ୍ଲିଜ୍ ଆରେ ଭାଇ ପ୍ଲିଜ୍ ଛାଡ଼ ଭାଇ ଆରେ ଭାଇ ଛାଡ଼ ଟିକେ କନ୍ସର୍ଣ୍ଣ ଅଥରିଟି ସାର୍ ଛଡ଼ା ହେଇନି ଯଦି ଆଠ ଘଣ୍ଟା ହେଲା କ'ଣ କରୁଥିଲେ ସାର୍ ଆଠ ଘଣ୍ଟା ହେଲା କରୁଥିଲେ କ'ଣ ତଳଗାରେ ମୋଟା ଥିଲା ତ ଯାହା କହୁଥିଲେ ତଳଗାରେ ମୋଟା ଯିବାର ଥିଲା ଏଇଟା
जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।